सारसी कथा तुझे सुनाती हेलो मोना तुम मन को आगोटी कथा कही बाबू सांगছি अरे अपा हां तो कथा कहिलो को कथा हां सुनाती हेलो ମୁଁ ଗତ ରାତି ସ୍ୱପ୍ନଟି ଦେଖିଥିଲି इमाई मामा हां तो सपना देखिले सेटा कर कहिबनी କୋଉ ସ୍ୱପ୍ନ हां ସୁନାती हेलो ମୋନା ଗତ ରାତି ସ୍ୱପ୍ନଟି ଦେଖିଛି ଜଣେ ରାଜକୁମାର ଆସିଥିଲେ ମୋ ସ୍ୱପ୍ନରେ अरे अपा ମତେ ନା ତାଙ୍କ ରାଣୀ କରିକି ନେଇ ଯାଉଛନ୍ତି ବୋଉ अरे अपा ହଁ से राजकुमार देखिबाको केमिति गलो ସେ ରାଜକୁମାର ନା ଦେଖିବାକୁ ବହୁତ ସୁନ୍ଦର ଲାଗେ केमिति कथा ହଁ अरे अपा ହଁ ଲୋ से राजकुमार विषय किछ कहिबना नाइ म ଶୁଣିବ हेलो ଏନେ ମନ ଧ୍ୟାନ ଦେଇକି ଶୁଣି ଯାଉ ठीक अछि ना अपा ଓହୋ Keମିତି buciba abu sana namura sonala sangata makara sati kodiwati manamara sonala sangata makara sati kodiwati manamara eta gali mama jirati eta gali mama jirati ya sapanya keମିତି buciba keମିତି buciba abu sana namura
ଭାବି କହ କେତେ କଥା କହିଦେଲୁ ଠାକୁର ସମୟଟା ଅନେକ ସେଲାନି ଏଥର ଘରକୁ ଯିବା ଘରକୁ ଯିବା ଆରେ ବୋଲ ହଁ ଆସନ୍ତା କାଲି ଦେବଦେବ ମହାଦେବଙ୍କ ଜାଗର ଅଛି ବୋଲ ହ୍ୟାଲୋ ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ ଆଉ ଅନୁମତି ମାଗିବି ଆଉ ଆମେ ସମସ୍ତେ ଚାଲିଯିବା ଶିଳ୍ପମେଳକୁ ସନଚପା ଫୁଲ ପାଇଁ ହ୍ୟାଲୋ ପା ଚାଲ ଯିବା ଯିବାଲୋ ଚାଲ ଚାଲ ଚାଲ